ସାଶ୍ରୟ ମାନଙ୍କୁ ମୋର ନମସ୍କାର। ମୁଁ ପ୍ରଭାତ କୁମାର କୁଣ୍ଡୁ, ସିଞ୍ଜେଣ୍ଟା ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜି ଆମେ 3150 ଟମାଟର ଫିଲ୍ଡକୁ ଯିବା, ଦେଖିବା ଫିଲ୍ଡରେ କ'ଣ ଅଛି। ଫିଲ୍ଡକୁ ଯିବା ପୂର୍ବରୁ ଆମେ 3150 ଟମାଟୋ ଉପରେ ଆଲୋଚନା କରିବା। 3150 ଟମାଟୋ ଶୀଘ୍ର ଆସେ ଏବଂ ବେଶୀ ଅମଳ ଦେଇଯାଏ। ଅନ୍ୟ କମ୍ପିଟିସନ ଭେରାଇଟି ତୁଳନାରେ ଯଦି ଦେଖିବା 7-10 ଦିନରେ ଶୀଘ୍ର ଅମଳ ଦେଇଥାଏ। 3150 ଫଳର ଆକାର ଏକ ସମାନର ଏବଂ ଆକୃତି ମଧ୍ୟ ଏକ ସମାନର। 3150 ଫଳର ରଙ୍ଗ ଗାଢ ଲାଲ ରଙ୍ଗ। 3150 ଟମାଟୋ ହେଉଛି ପିକେମ୍ ବା ଆମେ ଦେଶୀ ଭାଷାରେ ଯେଉଁ କହୁଛେ ଗୋଲ ଆକୃତିର ଦେଶୀ ଟମାଟୋ ଏବଂ ଖଟା ସ୍ୱାଦଯୁକ୍ତ ଟମାଟୋ। ଏହା ବ୍ଲାଇଟ୍ ରୋଗ ଏବଂ ଟମାଟୋର ପତ୍ରମୋଚା ଭାଇରସ୍ ରୋଗ ପ୍ରତି ମଧ୍ୟ ସହନଶୀଳ। ଅନ୍ୟ କମ୍ପିଟିସନ ଭେରାଇଟିରୁ ଏହା 15-20% ଅଧିକ ଅମଳ ଦେଇଥାଏ, ଫଳରେ ଚାଷୀ ଅଧିକରୁ ଅଧିକ ଅମଳ ପାଇଥାଏ ଏବଂ ଲାଭବାନ ହୋଇଥାଏ। 3150 ଟମାଟୋ ଦୂର ରାସ୍ତା ପରିବହନ ପାଇଁ ଉତ୍କୃଷ୍ଟ କିସମ, ତେଣୁ ଚାଷୀ ଭାଇଙ୍କୁ ମୁଁ ଅନୁରୋଧ କରିବି ସିଞ୍ଜେଣ୍ଟା କମ୍ପାନୀର 3150 ଟମାଟୋ ଲଗାଇ ଅଧିକ ଅମଳ ପାଆନ୍ତୁ ଏବଂ ଅଧିକରୁ ଅଧିକ ଲାଭବାନ ହୁଅନ୍ତୁ। ଆସନ୍ତୁ ଆମେ 3150 କ୍ଷେତ୍ର ପରିଦର୍ଶନ କରିବା ଏବଂ ଆମେ ଯେଉଁ ବିଷୟରେ ଆଲୋଚନା କଲେ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଭିଡ଼ିଓ ମାଧ୍ୟମରେ କ୍ଷେତ୍ରରେ ଦେଖିବା। ନମସ୍କାର ଚାଷୀ ଭାଇ, ମୁଁ ପ୍ରଭାତ କୁମାର କୁଣ୍ଡୁ, ସିଞ୍ଜେଣ୍ଟା ଇଣ୍ଡିଆ ଲିମିଟେଡ୍ ପରିବାର ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଛେ ସିଞ୍ଜେଣ୍ଟାର 3150 ଟମାଟୋ କ୍ଷେତ୍ରରେ। ତ ଆମେ ଦେଖିବା ଏଇ ଯେଉଁ 3150 ଟମାଟୋ ଅଛି ତାହା ଆମ ପାଇଁ କେତେ ଭଲ, ଆମେ ମାର୍କେଟରେ ୟାକୁ କେମିତି ବିକ୍ରି କରିପାରିବା, ଏହାର ଖାସିୟତ କ'ଣ, ୟାକୁ ଆମେ କାହିଁକି ଲଗାଇବା। 3150 ଟମାଟୋ ଯେଉଁ ଦେଖୁଛେ ଆମେ, ଇଏ ମଧ୍ୟମ ଉଚ୍ଚତା ବିଶିଷ୍ଟ ଗଛ ଅଛି। ଏଥିରେ ଯେଉଁ ଫଳ ଆସୁଛି ପ୍ରଥମ ଅମଳ ଆମେ 60-65 ଦିନ ଭିତରେ ପ୍ରଥମ ଅମଳ ପାଇଯାଉଛେ। ଏହାର ଯେଉଁ ଫଳର ଓଜନ ଅଛି ହାରାହାରି ଯଦି ଦେଖିବା 80-90 ଗ୍ରାମ ଫଳର ଓଜନ ରହୁଛି, ପୁରା ଟାଣୁଆ ଫଳ ରହୁଛି। ଆମେ ଯଦି ଏଠି ଦେଖିପାରିବା ଏଠି ଫଳର ରଙ୍ଗ ପୁରା ଲାଲ ରହୁଛି, ପୁରା ଟାଣ ରହୁଛି। ମାର୍କେଟରେ ଦେଶୀ ଟାଇପ୍ର ଇଏ ଟମାଟୋ ଅଛି, ଏହାର ସ୍ୱାଦ ପୁରା ଖଟାଯୁକ୍ତ ଅଛି। ଏହାର ଗଛ ଯଦି ଦେଖିବେ ଆପଣ ଦେଖନ୍ତୁ ପୁରା ରୋଗ ପ୍ରତି ସହନଶୀଳ ଅଛି, କୌଣସି ରୋଗ ଆପଣ ଏଥିରେ ଦେଖିବାକୁ ପାଇବେନି। PYLCV ଭାଇରସ୍ ପ୍ରତି ମଧ୍ୟ ଇଏ ସହନଶୀଳ ଅଛି। ଫଳ ଧାରଣ କ୍ଷମତା ଦେଖିବା ଅତ୍ୟଧିକ ଫଳ ଗୋଟେ ପୁରା ଗୁଚ୍ଛାରେ ପୁରା ଆସୁଛି। ଆରେ ଏହାର ଆଉ ଗୋଟେ ଖାସିୟତ ଅଛି, ଦେଖନ୍ତୁ ବର୍ତ୍ତମାନ ଫଳ ଆମର ଅମଳ କଣ୍ଡିସନରେ ଅଛି, ଏପଟେ ଗ୍ରୀନ୍ ଫଳ ଅଛି, ଉପରେ ଫୁଲ ମଧ୍ୟ ଆସୁଛି। ତ ଏଇ ସୂଚାଉଛି ଇଏ ଅଧିକରୁ ଅଧିକ ଅମଳ ଦେବ, ଯେଉଁଥିରେ ଚାଷୀ ଭାଇମାନେ ଉପକୃତ ହେବେ। ଆପଣ 3150 ଟମାଟୋ ଲଗାନ୍ତୁ, ଅଧିକରୁ ଅଧିକ ଅମଳ ପାଆନ୍ତୁ, ମଣ୍ଡିରେ ଭଲ ପଇସାରେ ବିକ୍ରି କରିକି ଲାଭବାନ ହୁଅନ୍ତୁ। ଧନ୍ୟବାଦ। ଚାଷୀ ଭାଇମାନେ 3150 କ୍ଷେତ୍ର ପରିଦର୍ଶନ କଲେ, ମୁଁ ଆଶା କରୁଛି ଆପଣଙ୍କୁ 3150 ବହୁତ ଭଲ ଲାଗିଥିବ। 3150 ଗୋଲାକୃତି ଟମାଟୋ, ଯେ ଖଟା ସ୍ୱାଦଯୁକ୍ତ ଟମାଟୋ ଆପଣ ଦେଖିଲେ, ଆପଣ 3150 ଟମାଟୋ ଲଗାନ୍ତୁ। ଟମାଟୋ ଲଗାଇବା ପରେ ଯାହା ବି ସାହାଯ୍ୟ ଆପଣଙ୍କର ଦରକାର କି କିଛି ସୂଚନା ଆପଣ ପ୍ରାପ୍ତ କରିବାକୁ ଚାହାନ୍ତି, ତାହେଲେ ଆମର ଟେରିଟୋରୀ ମ୍ୟାନେଜରମାନେ ସବୁ ଏରିଆରେ ଅଛନ୍ତି, ଆପଣ ସେମାନଙ୍କ ସହିତ ଫୋନରେ କଥା ହେଇପାରିବେ। ସେମାନଙ୍କର କଣ୍ଟାକ୍ଟ ନମ୍ବର ଆମେ ବର୍ତ୍ତମାନ ଫ୍ଲାସ୍ କରିବୁ, ଆପଣମାନେ ତାକୁ ସେଭ୍ କରିକି ରଖିପାରିବେ ଏବଂ ସେମାନଙ୍କର ସାହାଯ୍ୟ ନେଇପାରିବେ। ତେଣୁ ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରିବି 3150 ଟମାଟୋ ଲଗାନ୍ତୁ, ଅଧିକରୁ ଅଧିକ ଅମଳ କରନ୍ତୁ ଏବଂ ଲାଭବାନ ହୁଅନ୍ତୁ। 3150 ଟମାଟୋର ମେନ୍ ଥିମ୍ ଯଦି ଆମେ ଦେଖିବା, ଏହା ଶୀଘ୍ର ଆସେ ଏବଂ ବେଶୀ ଅମଳ ଦିଏ। ତେଣୁ ଆପଣ ଶୀଘ୍ର ଯେତେବେଳେ ଅମଳ କରିବେ ନିଶ୍ଚିନ୍ତ ବଜାରକୁ ଶୀଘ୍ର ନେଇକି ଯିବେ ଏବଂ 2 ପଇସା ଅଧିକ କମେଇବେ। ତେଣୁ ମୁଁ ଆଶା କରୁଛି ଆପଣଙ୍କୁ ଆମର 3150 ଟମାଟୋ ବହୁତ ଭଲ ଲାଗିଥିବ ଏବଂ ଏହାକୁ ଚାଷ କରି ଆପଣ ବହୁତ ଅଧିକରୁ ଅଧିକ ଲାଭବାନ ହେବେ। ଧନ୍ୟବାଦ।